ଅଗଷ୍ଟ ପାଞ୍ଚ ତାରିଖ ଦିନ ହେବାକୁ ଥିବା ଐତିହାସିକ ରାମ ମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ ନେଇ ୟୁପି ପୋଲିସ ସମ୍ପୂର୍ଣ୍ଣ ତତ୍ପର। ସୁରକ୍ଷା ବ୍ୟବସ୍ଥା ଛଡ଼ା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କରୋନା ସଂକ୍ରମଣ ମୁକାବିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ସାମିଲ ହେବେ। ଏଭଳି ସମୟରେ ସେମାନଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ଚିନ୍ତିତ ଥିବା ସମୟରେ ସେ ଦିଗରେ ମୁକାବିଲା ପାଇଁ ମଧ୍ୟ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଏହାରି ମଧ୍ୟରେ ଅଯୋଧ୍ୟାର ସ୍ଥିତି ପରଖିବା ପାଇଁ ଆସିଥିଲେ ମୁଖ୍ୟ ସଚିବ ଓ ଡିଜିପି। ସ୍ଥିତି ପରଖିବା ପରେ ନିଷ୍ପତ୍ତି ନିଆଯାଇଛି ଯେ ପରିସରକୁ ସାନିଟାଇଜ୍ କରିବା ପାଇଁ ଲକ୍ଷ୍ନୌରୁ ଏକ ବିଶେଷଜ୍ଞ ଟିମ୍‌କୁ ଡକାଯିବ। ଏହାରି ସହିତ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଲ୍ୟାଣ୍ଡ କରୁଥିବା ସ୍ଥାନରୁ ଆରମ୍ଭ କରି ହନୁମାନଗଡ଼, ରାମ ଜନ୍ମଭୂମି ପୂଜାସ୍ଥଳ ଓ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ସବୁ ସ୍ଥାନରେ ବିଶେଷ ଭାବେ ସାନିଟାଇଜ୍ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟାର ବିକାଶ ଭବନର ସଭାକକ୍ଷରେ ବିଶେଷ କୋଭିଡ୍ ନିୟନ୍ତ୍ରଣ କକ୍ଷ ନିର୍ମାଣ କରାଯାଇଛି। ଏହାରି ସହିତ ପ୍ରଦେଶର ଉପମୁଖ୍ୟ ଶାସନ ସଚିବ କୋଭିଡ୍ ନିୟନ୍ତ୍ରଣ କକ୍ଷରେ ବିଶେଷ ସୁବିଧା ଉପଲବ୍ଧ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାନିଟାଇଜେସନ ବ୍ୟତୀତ ଏହି କାର୍ଯ୍ୟକ୍ରମକୁ ଆସୁଥିବା ସମସ୍ତ ଅତିଥିଙ୍କର ସ୍କ୍ରିନିଂ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯିବାକୁ ନେଇ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।